ବନ୍ଧୁଗଣ, ଡିଏମ୍ ଗୁରୁ ହେଲ୍ଥ ଟିପ୍ସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯେଉଁ ମୁଦ୍ରା ବିଷୟରେ କହିବି, ସେ ମୁଦ୍ରାର ନାମ ହେଉଛି ବାୟୁ ମୁଦ୍ରା। ତର୍ଜନୀ ବା ବିଶି ଆଙ୍ଗୁଳିକୁ ମୋଡ଼ି, ଏହାକୁ ମୋଡ଼ିବା ଏବଂ ବୃଦ୍ଧା ଆଙ୍ଗୁଳିର ମୂଳରେ ସ୍ପର୍ଶ କରନ୍ତୁ ଏବଂ ବୃଦ୍ଧା ଆଙ୍ଗୁଳି ଦ୍ୱାରା ହାଲୁକା ଭାବେ ଦବାନ୍ତୁ। ବାକି ତିନି ଆଙ୍ଗୁଳିକୁ ସିଧା ରଖନ୍ତୁ। ଆମେ ସିଧା ରଖିବା ଦ୍ୱାରା କ'ଣ ନା ଏଇଟା ହେଇଗଲା ଆମର କ'ଣ ବାୟୁ ମୁଦ୍ରା। ବାୟୁ ମୁଦ୍ରା କରିବା ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ହାତ ଗୋଡ଼ର ଗଣ୍ଠିରେ ପୀଡ଼ା ଏବଂ ଯନ୍ତ୍ରଣା ଏବଂ ପକ୍ଷାଘାତ ପରି ଅନେକ ସମସ୍ୟା ମଧ୍ୟ ରୋଗରୁ ଆମେ ଲାଭ ମିଳିଥାଏ। ଏହି ମୁଦ୍ରା ସହିତ ପ୍ରାଣ ମୁଦ୍ରା କଲେ ମଧ୍ୟ ଅଧିକ ଲାଭ ହୋଇଥାଏ। ତ ବାୟୁ ମୁଦ୍ରା ଦେଖିପାରୁଥିବେ ବନ୍ଧୁଗଣ, ବାୟୁ ମୁଦ୍ରା ଏମିତି କରାଯାଏ। ଆପଣମାନେ ଚାହିଁଲେ ପ୍ରତିଦିନ ଅଭ୍ୟାସ କରିପାରିବେ। ବନ୍ଧୁଗଣ, ରହୁଛି, ଆଗାମୀ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ। ବନ୍ଧୁଗଣ, ଡିଏମ୍ ଗୁରୁ ହେଲ୍ଥ ଟିପ୍ସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯେଉଁ ମୁଦ୍ରା ବିଷୟରେ କହିବି, ସେ ମୁଦ୍ରାର ନାମ ହେଉଛି ବାୟୁ ମୁଦ୍ରା। ତର୍ଜନୀ ବା ବିଶି ଆଙ୍ଗୁଳିକୁ ମୋଡ଼ି, ଏହାକୁ ମୋଡ଼ିବା ଏବଂ ବୃଦ୍ଧା ଆଙ୍ଗୁଳିର ମୂଳରେ ସ୍ପର୍ଶ କରନ୍ତୁ ଏବଂ ବୃଦ୍ଧା ଆଙ୍ଗୁଳି ଦ୍ୱାରା ହାଲୁକା ଭାବେ ଦବାନ୍ତୁ। ବାକି ତିନି ଆଙ୍ଗୁଳିକୁ ସିଧା ରଖନ୍ତୁ। ଆମେ ସିଧା ରଖିବା ଦ୍ୱାରା କ'ଣ ନା ଏଇଟା ହେଇଗଲା ଆମର କ'ଣ ବାୟୁ ମୁଦ୍ରା। ବାୟୁ ମୁଦ୍ରା କରିବା ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ହାତ ଗୋଡ଼ର ଗଣ୍ଠିରେ ପୀଡ଼ା ଏବଂ ଯନ୍ତ୍ରଣା ଏବଂ ପକ୍ଷାଘାତ ପରି ଅନେକ ସମସ୍ୟା ମଧ୍ୟ ରୋଗରୁ ଆମେ ଲାଭ ମିଳିଥାଏ। ଏହି ମୁଦ୍ରା ସହିତ ପ୍ରାଣ ମୁଦ୍ରା କଲେ ମଧ୍ୟ ଅଧିକ ଲାଭ ହୋଇଥାଏ। ତ ବାୟୁ ମୁଦ୍ରା ଦେଖିପାରୁଥିବେ ବନ୍ଧୁଗଣ, ବାୟୁ ମୁଦ୍ରା ଏମିତି କରାଯାଏ। ଆପଣମାନେ ଚାହିଁଲେ ପ୍ରତିଦିନ ଅଭ୍ୟାସ କରିପାରିବେ। ବନ୍ଧୁଗଣ, ରହୁଛି, ଆଗାମୀ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।